ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପ୍ରକୃତି ବନ୍ଧୁ ୟୁଟ୍ୟୁବ୍ ଚ୍ୟାନେଲକୁ। ବନ୍ଧୁଗଣ, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ନାଲି ବଟନକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ମିଳିପାରିବ ଏମିତି କିଛି ଭିଡ଼ିଓ ସର୍ବପ୍ରଥମେ। ବନ୍ଧୁଗଣ, କାକୁଡ଼ି ସମ୍ପର୍କରେ ଆପଣ ଆଗରୁ ଜାଣିଥିବେ। କାକୁଡ଼ି ଏକ ଏପରି ଖାଦ୍ୟ ଯାହା କେବଳ ସୁସ୍ୱାଦୁ ନୁହେଁ, ବରଂ ଶରୀର ପାଇଁ ବହୁ ଉପକାରୀ ମଧ୍ୟ। ଆପଣ ହୁଏତ ଏ କଥା ନିଶ୍ଚୟ ଜାଣିଥିବେ, ଯେଉଁମାନେ ଡାଏଟ୍ରେ ରୁହନ୍ତି ସେମାନେ ନିଜର ଖାଦ୍ୟ ତାଲିକାରେ କାକୁଡ଼ି ନିଶ୍ଚୟ ସାମିଲ କରିଥାନ୍ତି। ଚର୍ବି ଖସାଇବା ପାଇଁ ଏହା ଖୁବ୍ ଭଲ ହୋଇଥାଏ। କାକୁଡ଼ି ପରି କାକୁଡ଼ି ରସ ଜୁସ୍ ବି ଭାରି ଉପକାରୀ। ଖାସ୍ କରି ଆପଣ ଯଦି ନିଜ ମୋଟାପଣକୁ ନେଇ ଚିନ୍ତିତ ଅଛନ୍ତି କିମ୍ବା ଚର୍ବି ଖସାଇବାକୁ ଚାହୁଁଛନ୍ତି, ତେବେ ଆପଣ କାକୁଡ଼ି ରସକୁ ପିଇବା ଆରମ୍ଭ କରିପାରନ୍ତି। କାକୁଡ଼ି ରସ ସୁସ୍ଥକର ହେବା ସହ ପତଳା ଶରୀର ପାଇଁ ମଧ୍ୟ ସହାୟ ହୋଇଥାଏ। କାକୁଡ଼ି ଜୁସ୍ ପ୍ରସ୍ତୁତ କରିବା ପାଇଁ ଗୋଟିଏ କାକୁଡ଼ି, ଗୋଟିଏ ବିଡ଼ା ଧନିଆ ପତ୍ର, ଗୋଟିଏ ଲେମ୍ବୁ, ଗୋଟିଏ ଚାମଚ ଅଦା ବଟା ଓ ଗୋଟିଏ ଚାମଚ ଆଲୋଭେରା ରସ ଏବଂ ଗୋଟିଏ ଗ୍ଲାସ୍ ପାଣି ନିଅନ୍ତୁ। ଏସବୁକୁ ମିଶାଇ ଗ୍ରାଇଣ୍ଡରରେ ପେଷି କରି ଜୁସ୍ ତିଆରି କରନ୍ତୁ। ଏହି ଜୁସ୍କୁ ରାତିରେ ବେଡ଼୍କୁ ଯିବା ପୂର୍ବରୁ ପିଇ କରି ଶୁଅନ୍ତୁ। ଆପଣ ଏହାକୁ ଏକ ମାସ ରୀତିମତ ହିସାବରେ ପିଇଲେ ନିଜେ ଜାଣିପାରିବେ, ଏହାର ପ୍ରଭାବ ଆପଣଙ୍କୁ ଜଣାପଡ଼ିଯିବ। ତ ବନ୍ଧୁଗଣ, ଇଏ ଥିଲା ଆଜିର ବିଷୟବସ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ମିଳିପାରିବ ଏମିତି କିଛି ଭିଡ଼ିଓ ସର୍ବପ୍ରଥମେ। ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ଏପିସୋଡ଼ରେ। ରହିଲେ, ନମସ୍କାର।